শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত দশম স্কন্ধ একাদশ অধ্যায়। জামাଳା ଓ ଅର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ସୁକ ବଚନ ଶୁଣି ରାଏ, ପଡ଼ଇ ପୁନ ପୁନ ପାଏ। ମନ ଆନନ୍ଦେ ନୃପବର, ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି କୁବେର କୁମରେ, ବୃକ୍ଷ ହୋଇଲେ ଗୋପପୁରେ। କି ଦୋଷ କଲେ ନାରଦରେ, ସାପ ପାଇଲେ କି ପାପରେ। ତାହାଙ୍କ ଦେହେ ନାହିଁ ରୋଷ, ବିଶେଷେ ଗୋବିନ୍ଦର ଦାସ। ଏତେ ଅନୀତି ଆଚରିଲେ, ନିର୍ଗୁଣ ମୁନି କି ଚାଳିଲେ। ତେଣୁ ହୋଇଲେ ବୃକ୍ଷ ଦୁଇ, ଗୋପନ ଗରେ ବେନି ଭାଇ। ସେ କଥା କହ ମୁନିବର, ନିର୍ମଳ ହେଉ ମୋ ଶରୀର। ମୁନି ବୋଲନ୍ତି ତାହା ଶୁଣି, ହରିଚରିତ ମନେ ଗୁଣି। ଶ୍ରୀ ଶୁକ ଉବାଚ। ନଳକୂପର ମଣିଗ୍ରୀବ, ତପେ ତୋଷିଲେ ସଦା ଶିବ। ପ୍ରସନ୍ନ ହୋଇ ଉମାକାନ୍ତ, ପର ଯାଚିଲେ ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ, କହନ୍ତି ଶିରେ କର ଦେଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣି ମା ତ୍ରୈଲୋକ୍ୟ ଗୋସାଇଁ। ସତେକ ଯକ୍ଷ ଅପସରି, ଆମ୍ଭେ ରମିବୁ ଭୋଗ କରି। ଅସ୍ତୁ ବୋଇଲେ ଶୂଳ ପାଣି, ଦଇବ ମିଳାଇଲାଣି। କନ୍ୟା ସତେକ ଘେନି ସଙ୍ଗେ, ମିଳିଲେ ଗଙ୍ଗା ନଦୀ ଲାଗେ। ଦଇବେ ନିଦା ଘର କାଳ, ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ, କନ୍ୟାଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଢମାଳି। ଏମନ୍ତ ସମୟେ ନାରଦ, ଜାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାମେ ବଦରିକା, ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦେ ଧ୍ୟାଇ, ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟାଏ ଦେଖି ମୁନିବରେ, ବସ୍ତ୍ର ପିନ୍ଧିଲେ ଉଠି ତୀରେ। ଭୟେ କମ୍ପନ୍ତି ଥରହର, ନପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ, ନାରଦ ଦେଖନ୍ତି ପ୍ରତ୍ୟକ୍ଷେ। ଜଳେ କ୍ରୀଡ଼ନ୍ତି ବେନି ଭାଇ, ଦେଖିଲେ କନ୍ୟା ମାନ ନାହିଁ। ଭୋଳେ ଚାହିଁଲେ ଦଶ ଦିଗେ, ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି, ମୁନିଙ୍କି ଚାହାନ୍ତି ନିରେଖି। ଦେଖି ନାରଦ ମୁନିବର, ବୀଣା ଶବଦ କଲେ ସ୍ଥିର। କୂଳେ ରହିଲେ ଆଡ଼ ହୋଇ, ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ। ଏବେନି କୁବେର ନନ୍ଦନ, ମଦେ ହୋଇଲେ ହତ ଜ୍ଞାନ। ଦଇବ କଲା ୟାଙ୍କୁ ନାଶ, ତେଣୁ ହୋଇଲା ପୃଥି ଭ୍ରଂଶ। ସ୍ୱଭାବେ ରଜୋଗୁଣ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଧେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ, ତ୍ରିବିଧ ଅଟେ ଏହା ଜାଣ।
ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦ୍ୟୁତ କ୍ରୀଡ଼ାରେ ରସେ ମନ ଐଶ୍ୱର୍ଯ୍ୟ ମଦେ ହୋଇ ମତ ଆତ୍ମା ନିର୍ଦୟ ବ୍ୟକ୍ତିବତ ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର ଜୀବ ହିଂସନ୍ତି ଆନନ୍ଦରେ ଶୋଚନା ନ ପାଇ ମନରେ ଦେହରୁ ପ୍ରାଣ ଗଲେ ଛାଡ଼ି ରହଇ ମୃତ ପିଣ୍ଡ ପଡ଼ି ଭୂଦେବ ନର ଦେବ ହେଲେ ଅନ୍ତେ କଇ ଗତି ଭଲେ ଚିତା ନଳେ ଭସ୍ମ ହୋଇ କିଅ ବା କୃମି ବିଷ୍ଟା ହୋଇ ସେ ଦେହ ପାଇଁ ମାରେ ଜନ୍ତୁ ଅଜ୍ଞାନ ନରକର ହେତୁ ଜ୍ଞାନ ହୁଇ ଏଣେ ଭ୍ରମ ଜନ୍ମ ମରଣେ ପଥ ଶ୍ରମ ଏ ଦେହ କହିବା କାହାର ମାତା ପିତା ବା ବନ୍ଧୁ ଘର କି ଅନ୍ନଦାତା କି ରାଜାର କି ଅଗ୍ନି ଶ୍ୱାନ ଶୃଗାଳର କିଅ ବା ନିଜର ଏ ଦେହ କେ ଏହା କରିବ ନିଶ୍ଚୟ ଅବ୍ୟକ୍ତ ତହୁଁ ଜାତ ହୋଇ ପୁଣି ସେ ତହିଁରେ ମିଶଇ ଏ ଦେହ ପାଇଁ ଜନ୍ତୁ ମାରେ ମୂଢ଼ ନ ହେଲେ କେବା କରେ ସମ୍ପଦ ମତେ ଯେହୁ ଅନ୍ଧ ସମ୍ପଦ ନାଶ ତା ଔଷଧ ଦରିଦ୍ର ପଣେ ଦୁଃଖ ପାଇ ଆତ୍ମାକୁ ଜଗତେ ଦେଖଇ କଣ୍ଟା ନ ବହେ ଯା ଚରଣ ସେ କି ଜାଣଇ ସେ କଷଣ ସୁଖୀ ନ ଜାଣେ ପର ବ୍ୟଥା ଜୀବ ମାରଣେ ସାମରଥା ଯାହାର ଦେହେ କ୍ଷତ ହୋଇ ସେ ଜାଣେ ସୁଖ ଦୁଃଖ ଦୁଇ ଦରିଦ୍ର ଜନ କ୍ଲେଶ ପାଇ ଇନ୍ଦ୍ରିୟ ଭୋଗେ ନରସଇ କ୍ଷୁଧାରେ ଶୁଷ୍କତା ଶରୀର ସେ କାହୁଁ ହିଂସିବ ପର ଏଣୁ ଦୁଃଖୀର ଦୁଃଖୀପଣ ପରମ ତପସ୍ୟା ସମାନ ହରି ଭକତ ସାଧୁ ଜନ ସଙ୍ଗଲ ଭଇ ଅକିଞ୍ଚନ ସମମଣଇ ଦୁଃଖେ ସୁଖେ ତାହାଙ୍କୁ ନାରାୟଣ ରଖେ ଏତେ ବିଚାରି ମୁନିବର ଚଞ୍ଚଳ ଚିତ କରେ ସ୍ଥିର ବୋଲନ୍ତି ଦୟା ଭାବ ଚିତେ ନାଶ ଏ ଯିବେ ଏହି ମତେ ଭୋଳ ହୋଇଲେ ମଦ ଖାଇ ଏବେ ତରିବେ ବେନି ଭାଇ ଦେହକୁ ନ ଜାଣନ୍ତି ଭଲେ ବୃକ୍ଷ ହୋଇବେ ଏକ ତୁଲେ କୋପେ ବୋଲନ୍ତି ମୁନିବର ଶୁଣ ହେ କୁବେର କୁମର ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିମ ବେନି ଭାଇ ସତେ ବରଷ ଦେବ ମତେ କୃଷ୍ଣଙ୍କୁ ଭେଟ ସାପ ଅନ୍ତେ ଭକତି ହେବ କୃଷ୍ଣ ପାଦେ ସାମ୍ପୁ ତରିବ ପ୍ରମାଦେ ଏମନ୍ତ ବୋଲି ମୁନି ଗଲେ ସେଦିନୁ ବୃକ୍ଷ ସେ ହୋଇଲେ ଶୁଣ ରାଜନ ହରିବାଣୀ ରୋଳ ଟାଣିଲେ ଚକ୍ର ପାଣି ବୃକ୍ଷ ଧଇଲେ ବେନି ହସ୍ତ ମନେ ଚିନ୍ତନ୍ତି ଗୋପୀନାଥ ନାରଦ ବଚନ ମୋହର କରିବା ଉଚିତ ବ୍ୟବହାର ଦାସ ବତ୍ସଳ ବ୍ରହ୍ମ ରାଶି ବୃକ୍ଷଙ୍କ ମଧ୍ୟରେ ଗଲେ ପଶି ରୋଳ ଲାଗନ୍ତେ ବେନି ବୃକ୍ଷେ ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ ଉପୁଡ଼ି ଗଲା ବେନି ମୂଳ ପଡ଼ି କମ୍ପିଲେ ପତ୍ର ଡାଳ ଶବଦ ମେଘ ଘଡ଼ଘଡ଼ି ପଡ଼ିଲା ବୃକ୍ଷ ଦେଶ ମାଡ଼ି ଦେହ ଲାଗନ୍ତେ ଭାବଗ୍ରାହୀ ବାହାର ହେଲେ ବେନି ଭାଇ ରୂପେ କି ଦେବା ପଟାନ୍ତର ଗଞ୍ଜନ୍ତି ଶଶୀ ଦିବାକର କୃଷ୍ଣଙ୍କୁ ଦେଖିବେନି ଭାଇ
ଚରଣେ ଶିର ଦେଲେ ନେଇ, ଚିତନି ବେଶିବେନି ପାଦେ, ବୋଲନ୍ତି କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରି। ଲୀଳାଏ କରି ବିଶ୍ୱମାୟା, ଭକ୍ତ ଜନରେ କରୁ ଦୟା। ତୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ জন ନିସ୍ତାରଣେ, ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମ ଡୋଳେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନିକର। ତୋହର ପାଦେ ନିତ୍ୟ ଥାଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମେ ତପ କରି, ତୋତେ ଭେଟିଲୁ ନରହରି। ତୋର ସେବକ ମିତ୍ରପଣେ, ଖଟିବୁ ତୋହର ଚରଣେ। ଏମନ୍ତେ ବେନି କର ଯୋଡ଼ି, ଆଜ୍ଞା ମାଗିଲେ ପାଏ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳୁ, ହେଳେ ତରିଲ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟାଚିତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜପୁରେ। ଭକତି କରି ମୋର ପାଦେ, ମୋତେ ପାଇବ ପ୍ରମାଦେ। କୃଷ୍ଣ ବଚନ ଶିରେ ଧରି, ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ଭକ୍ତ ବତ୍ସଳ ପୀତବାସ, କ୍ଷମା କରିବେ ମୋର ଦୋଷ।